ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ପାଣିକୋଶୀ ଗାଁରେ ଅଘଟଣ। ଗ୍ୟାସ ସିଲିଣ୍ଡର ଫାଟି ଜଳିଗଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ତେବେ ରବିବାରି ମୁଣ୍ଡାଙ୍କ ଘରେ ଗତକାଲି ହଠାତ୍ କୌଣସି କାରଣରୁ ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗିଯାଇଥିଲା। ଘରେ କେହି ନଥିବା ବେଳେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଏହାକୁ ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ବାରମ୍ବାର ଫୋନ୍ କଲେ ସତ୍ତ୍ୱେ ଫୋନ୍ ଲାଗିନଥିଲା। ପରେ ଝାରପୋଖରିଆ ସ୍ଥିତ ଇଣ୍ଡିଆନ ଗ୍ୟାସ ଅଫିସକୁ ଯୋଗାଯୋଗ କରିବା ପରେ ଦୁଇ ଜଣ ଅଫିସର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ମାତ୍ର ଘରର ଅନେକ ଆସବାବପତ୍ର ସହିତ ଅନେକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଙ୍କ ରିପୋର୍ଟ, ନ୍ୟୁଜ 11 ଓଡ଼ିଶା।